ଗାଡି କୋଉଠି ରଖିଥିଲା ଏପଟେ ଏପଟେ ଏଇଠି ପିଲର ପାଖରେ ସେଠୁ କାଟିଛି କିଏ ନେଲା ତ ଗାଡି ତ ତମେ ଅଛ ଥାନା ଗାଡି କଣ କରୁଥିଲା ଥାନା ଗାଡି ଆଇକି ଷ୍ଟେଟମେଣ୍ଟ କାହାର କଣ ପଚାରିଲା ଇନକ୍ୱାରି କଲା କିଛି ନାହିଁ ତାଙ୍କର ଯିଏ ପଚାର ଦେଇଦେଇଥିବ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ତାଙ୍କୁ ପଚାରିଲେ କଣ ସେମାନେ ତ କହିବେ ତାଙ୍କର ପୁରା ଫ୍ୟାମିଲି ଆସିଥିଲା କଣ ମାଇକିନା ଧରିକି ଯାଇଥିଲା କେତେ ଜଣ ଫ୍ୟାମିଲି ମାଇକିନା ଝିଅ